देखा इच्छा अच्छी हाँ समय को धरी आसक पड़ो ना 8 मास है बोधे बाबा आस तुम ଏବେ ତ କ'ଣ ଦରକାର ଥିଲା ଆସିଥିଲି ଆଉ 7 ମାସ ହେଲା ବାବା ଆମର ଭୁବନେଶ୍ୱରରୁ କଟକ ଆସିପାରୁନାହାନ୍ତି ବନ୍ଧୁମାନେ ମୋ ବାବାକୁ ଟିକେ ବୁଝାଅ ଆଉ ଆଜି ବି ଆସିବାକୁ ଇଚ୍ଛା ନଥିଲା ମାମା ପଠେଇବାରୁ ବାବା ଆସିଛନ୍ତି ସତ କଥା ନା ନାହିଁ ହଁ ସତ ଆଉ ବାବା ଆମର ଇଚ୍ଛା ଥିଲା କ'ଣ ପରସେଣ୍ଟ ଥିଲା ଇଚ୍ଛା ଆଉ ନାହିଁ ଏଇଠି କ'ଣ ଆସିବାକୁ ଇଚ୍ଛା ନାହିଁ ଏଇଠି ପ୍ରତି ମାସରେ ଆସିବାକୁ ଇଚ୍ଛା ନଥିଲା ବୋଲି କିଏ କରୁଥିଲା କିନ୍ତୁ ବାବା ଆମର ବଡ଼ ବଡ଼ ମାମା କରିବା କ'ଣ ନେଇକି ଆସିଛ ତ ମୋ ପାଇଁ କ'ଣ ନେଇକି ଆସିଛ କ'ଣ ତ ଯାହା ଦେଇଛି ତୋ ମାମା ନାଇଁ ତୋ ମାମା କ'ଣ ଦେଇଛି କହୁଛ ପିଠା ନେଇକିରି ଆସିଛ ମିଠା ପୋଡ଼ ପିଠା କଥା ନା କ'ଣ ସାଧା ପୋଡ଼ ପିଠା ବାବା ନେଇକିରି ଆସିଛନ୍ତି ମିଠା ପୋଡ଼ ପିଠା ହଁ ସାଧା ପୋଡ଼ ପିଠା ସାଧା ଗୋଟେ ପିଠା ଗୋଟେ ଦୁଇଟା ନା ହଁ କହିଲି ବା 2ଟା ପୋଡ଼ ପିଠା ଏ ପାଟିରେ ମାନା ଆଉ ତମ ପାଇଁ ଚା କରିବା ପିଇବ ଚା ପିଇବା ଚା ଟିକେ ପିଇବା ମିଠା ପିଠା ଟିକେ କ'ଣ ଖାଇବା ଏତେ କ'ଣ ଅଛି ଗୋଟା ଟିକେ ଚିପି ଦିଅ ବାବାର ଆରାମ ଲାଗୁଛି